116ର 2 ପଦ। ପ୍ରତି କର୍ଣ୍ଣପାତ କରିଅଛନ୍ତି। ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି। ଏଥିପାଇଁ ଏଥିପାଇଁ ମୁଁ ମୁଁ ବଞ୍ଚିଥିବା ଯାଏ ବଞ୍ଚିଥିବା ଯାଏ ତାହାଙ୍କ ନିକଟରେ ତାହାଙ୍କ ନିକଟରେ ପ୍ରାର୍ଥନା କରିବି। ପ୍ରାର୍ଥନା କରିବି। ହାଲେଲୁୟା। ଦେଖୁ ପ୍ରିୟ ମଣ୍ଡଳୀ, ଏଇ ଜାଗାରେ ରଚକ ହୁଏତ 116 ଅଧ୍ୟାୟ ଉପରେ କୌଣସି ନାମ ଦିଆଯାଏ ନାହିଁ, କିନ୍ତୁ ଅନେକ ବାଇବେଲ ପଣ୍ଡିତ ମାନେ ସ୍ପଷ୍ଟ କରନ୍ତି ଯେ ଏହି ଗୀତକୁ ଭକ୍ତ ମୋଶାଙ୍କ ଦ୍ୱାରା ରଚିତ କହିକି। ଦେଖ, ଏଇ ଜାଗାରେ ସେ କହୁଅଛନ୍ତି ଯେ ସେ ମୋର ସ୍ୱର ଶୁଣିବା ପାଇଁ କର୍ଣ୍ଣପାତ କଲେ। ହାଲେଲୁୟା। ପ୍ରଭୁ ଆମ୍ଭମାନଙ୍କ ସ୍ୱର ଶୁଣିବା ପାଇଁ ତାଙ୍କର କର୍ଣ୍ଣକୁ ଡେରି ରଖନ୍ତି। ସେ ଆମ୍ଭମାନଙ୍କର ସ୍ୱର କେମିତି ଆସିବ, ଆମ୍ଭେମାନେ କେମିତି ଡାକୁ ତାଙ୍କୁ କହିଲେ, ଅନେକ ସମୟରେ ଆମ୍ଭେମାନେ ଦୁଃଖରେ ଥିବା ସମୟରେ, କଷ୍ଟରେ ଥିବା ସମୟରେ, ସାଧାରଣ ରୀତିରେ ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଗୋଟେ ସମସ୍ୟା ବା କିଛି ନା କିଛି ଗୋଟେ ପରିସ୍ଥିତି ଦେଇ ଆମେ ସମସ୍ତେ ଯାତ୍ରା କରୁ। ଆମେ କେହି ବି ଏହି ପ୍ରକାର ମଣିଷ ନହୁ ଯେ ମୋ ଜୀବନରେ କୌଣସି ପ୍ରକାର ସମସ୍ୟା ନାହିଁ ବା ମୋ ଜୀବନରେ କୌଣସି ପ୍ରକାର ଅସୁସ୍ଥତା ନାହିଁ, ମୁଁ ସବୁ ସମୟରେ ସବୁ ଦିନ ପାଇଁ ସମାନ ଅଛି କହିବା ପାଇଁ। କାଳେ କିଛି ସମୟରେ ଭଲ ଥାଇପାରୁ, କାଳେ କିଛି ସମୟରେ ଅସୁସ୍ଥ ଆସିପାରେ ବା ସମସ୍ୟା ବି ଆସିପାରେ। କିନ୍ତୁ ଏଇ ଜାଗାରେ ମଣିଷମାନଙ୍କ ଠାରେ ଯଦି ଆମେମାନେ ଡାକିବା, ହୁଏତ ମଣିଷ ଶୁଣନ୍ତି ବା କିଛି ଲୋକ ନ ଶୁଣିପାରନ୍ତି। କିନ୍ତୁ ସଦାପ୍ରଭୁ ଯେତେବେଳେ ଆମ୍ଭମାନଙ୍କର ସ୍ୱର ଶୁଣନ୍ତି, ଆମ୍ଭମାନଙ୍କର ପ୍ରଭୁ ଆମ୍ଭମାନଙ୍କ ସ୍ୱର ଶୁଣିକି ସେ ନୀରବ ରହିବା ପରମେଶ୍ୱର ନୁହନ୍ତି। କାହିଁକି କହିଲେ, ଏ ଗୀତକୁ ଯେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟକୁ ଯେତେବେଳେ ପଢ଼ିବେ, ସେଇ ଜାଗାରେ ରଚକ ଏହି ପ୍ରକାର ବି ବର୍ଣ୍ଣନା କରନ୍ତି ଯେ ମୋର କର୍ଣ୍ଣପାତ କରିବା ବିଷୟରେ ସେ କ'ଣ କ'ଣ କର୍ଣ୍ଣପାତ କଲେ, ସେ କ'ଣ ଶୁଣିଲେ। ଖାଲି ମୁଁ ପ୍ରାର୍ଥନା କଲି ଏବଂ ସେ ମୋ ପ୍ରଭୁ ନୀରବ ରହିଗଲେ, ଏହି ପ୍ରକାର ସେ କହିନାହାନ୍ତି। ସେ କହିଛନ୍ତି ଯେ ମୁଁ ଯେତେବେଳେ କି ଗୋଟେ ମୃତ୍ୟୁ ଛାୟା ଦେଇ ଯାତ୍ରା କଲି ମୋ ଜୀବନରେ, ବା ମୋ ଜୀବନ ଅନେକ ପ୍ରକାର ସଙ୍କଟ ଦେଇ ମୁଁ ଯେତେବେଳେ ଯାତ୍ରା କଲି, ବା ମୁଁ ଯେତେବେଳେ କି ଗୋଟେ ଅଗାଧମୟ ଜାଗା ମଧ୍ୟରେ ଥିଲି, ଏହି ପ୍ରକାର ପରିସ୍ଥିତିରେ ମୋର ପ୍ରଭୁ ମୋର ପ୍ରାଣକୁ ବଞ୍ଚେଇ ରଖିଲେ। ହାଲେଲୁୟା। ଦେଖୁ ପ୍ରିୟ ମଣ୍ଡଳୀ, ରଚକଙ୍କର କର୍ଣ୍ଣପାତ ବିଷୟକୁ ଯେତେବେଳେ ଆମେ ଦେଖିବା, ଆମର ପରମେଶ୍ୱର କ'ଣ କରିପାରନ୍ତି ଆମ୍ଭମାନଙ୍କ ନିମନ୍ତେ, ଆମେ ଯେଉଁ ପ୍ରଭୁଙ୍କୁ ଡାକୁ ଆଜି ଦିନରେ, ସେଇ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କ'ଣ କରନ୍ତି କହିଲେ, ରଚକ କହୁଛନ୍ତି ଯେ ମୋହର ପ୍ରାଣକୁ ସେ ସୁରକ୍ଷା ଦେଲେ। ପ୍ରଥମେ ମୋର ପ୍ରାଣକୁ ବହୁତ ଯତ୍ନ କଲେ ସେ। ମୋର ଚାରିଆଡ଼େ ଅନେକ ପ୍ରକାର ଶତ୍ରୁମାନେ ଥିଲେ, ଯେଉଁ ଶତ୍ରୁମାନଙ୍କୁ ଦେଖିକି ହୁଏତ ଅନେକ ସମୟରେ ତାଙ୍କ ଜୀବନରେ ମଧ୍ୟ ଭୟ ଆସିଥିବ, ତାଙ୍କ ଜୀବନରେ ମଧ୍ୟ ନିରାଶ ଆସିଥାଇପାରେ। କିନ୍ତୁ ସେହି ପ୍ରକାର ସମୟରେ ମୋର ପ୍ରଭୁ ମୋତେ କ'ଣ କଲେ କହିଲେ, ମୋର ପ୍ରାଣକୁ ସୁରକ୍ଷିତ ଭାବ ରଖିଲେ ସେ। ସେହି ପ୍ରକାର ପ୍ରିୟ ମଣ୍ଡଳୀ, ଆମ୍ଭମାନଙ୍କ ସମସ୍ତଙ୍କ ଜୀବନରେ ପ୍ରଭୁ ଯେଉଁ କର୍ଣ୍ଣପାତ କରନ୍ତି, ଆମ୍ଭମାନଙ୍କର ପ୍ରାର୍ଥନା ଶୁଣନ୍ତି, ଆମମାନଙ୍କ ରବ ଶୁଣନ୍ତି, ଆମମାନଙ୍କ ନିବେଦନ ଶୁଣନ୍ତି ବା ଆମ୍ଭମାନଙ୍କ ଆର୍ତ୍ତନାଦ ବା ଆମମାନେ ଅନେକ ସମୟରେ ଦୁଃଖ ଏବଂ ବେଦନାର ସହିତ ମଧ୍ୟ ପ୍ରଭୁଠାରୁ ପ୍ରାର୍ଥନା କରୁ, ତ ପ୍ରଭୁ ଶୁଣନ୍ତି ଏବଂ ଶୁଣିକି ଆମ୍ଭମାନଙ୍କୁ କ'ଣ କରନ୍ତି କହିଲେ, ଏକ ସୁରକ୍ଷିତ ଜାଗାକୁ ସେ ନେଇକି ଆସନ୍ତି। ହାଲେଲୁୟା। ଆମ୍ଭେ କଷ୍ଟରେ ଥିବା ସମୟରେ ହେଇପାରେ ବା ଦୁର୍ବଳତାରେ ଥିବା ସମୟରେ ହେଇପାରେ, ଆମ୍ଭମାନଙ୍କୁ ସେ ସୁରକ୍ଷା ଦିଅନ୍ତି। ସେଥି ନିମନ୍ତେ ଆମ୍ଭେମାନେ ଆମ୍ଭମାନଙ୍କୁ ସଦାପ୍ରଭୁଙ୍କୁ କେମିତି ଧନ୍ୟବାଦ ଦେବାର ଅଛି ପ୍ରିୟ ମଣ୍ଡଳୀ। ଯଦି ପ୍ରଭୁ ଆମମାନଙ୍କ ପ୍ରାଣକୁ ବଞ୍ଚାନ୍ତି, ଆମ୍ଭମାନଙ୍କ ଜୀବନକୁ ସୁରକ୍ଷା ଦିଅନ୍ତି, ଆମ୍ଭମାନଙ୍କ ଶାରୀରିକ ଦୁର୍ବଳତା ବା ମାନସିକ ଦୁର୍ବଳତାରେ ଯଦି ସେ ଆମ୍ଭମାନଙ୍କୁ ସୁରକ୍ଷା ଦିଅନ୍ତି, ଆମ୍ଭେମାନେ ତାହାଙ୍କୁ କେମିତି ଆରାଧନା କରିବା ବା କେମିତି ଡାକିବା ଆମ୍ଭେମାନେ? ଦେଖୁ, ଗୀତ ସଂହିତା 127 ଅଧ୍ୟାୟ 4 ପଦ ଯଦି ପଢ଼ିବା, ସେ ଜାଗାରେ ଭକ୍ତ ଦାଉଦ ଗୋଟେ ଭଲ ବିଷୟ ମଧ୍ୟ ଲେଖନ୍ତି। ସେ ଜାଗାରେ ଗୀତ ସଂହିତା 127 ଅଧ୍ୟାୟ। ଯୌବନର ସନ୍ତାନଗଣ ବୀର ପୁରୁଷର ହସ୍ତସ୍ଥିର ତୀର ସଦୃଶ୍ୟ। ଓନ୍ଲି 27। ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୋ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ଆମେନ୍, ହାଲେଲୁୟା। ଦେଖୁ ପ୍ରିୟ ମଣ୍ଡଳୀ, ଯେତେବେଳେ ସଦାପ୍ରଭୁ ଆମମାନଙ୍କୁ ଜୀବନ ଦିଅନ୍ତି, ସୁରକ୍ଷା ଦିଅନ୍ତି, ପ୍ରଭୁ ଆମମାନଙ୍କୁ ଆରୋଗ୍ୟ ଦିଅନ୍ତି, ଆମ୍ଭମାନଙ୍କ ପ୍ରତ୍ୟେକ ସ୍ଥିତିରେ ଯେତେବେଳେ ସହଭାଗିତା ଆମ୍ଭମାନଙ୍କୁ ଦିଅନ୍ତି, ତ ସେଇ ସମୟରେ ଆମ୍ଭେମାନେ କ'ଣ ମାଗିବାର ଅଛି କହିଲେ, ଏଇ ଜାଗାରେ ଆମେ କେମିତି ଆରାଧନା କରିବାର ଅଛି ବା କେମିତି ପ୍ରଭୁଠାରେ ଆମମାନଙ୍କର ବିଶ୍ୱାସକୁ ରଖିବାର ଅଛି କହିଲେ, ମୁଁ ଯେଉଁଟାକି ମୋ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ମୁଁ ଯାବଜ୍ଜୀବନ ପ୍ରଭୁଙ୍କ ଠାରେ ବାସ କରିବାର ଗୋଟେ ବରଦାନ ପ୍ରଭୁଙ୍କୁ ମାଗିଅଛି। ହାଲେଲୁୟା। ଆମ୍ଭେ ପ୍ରଭୁଙ୍କୁ କ'ଣ ମାଗୁ ଆଜି ଦିନରେ? ଆମେ ପ୍ରଭୁଙ୍କ ଆରୋଗ୍ୟ ମାଗୁ। ପ୍ରଭୁ ଆରୋଗ୍ୟ ଦେଲା ପରେ ଆମେ ତାଙ୍କୁ ହୁଏତ thanks କହିଦେଉ, ଧନ୍ୟବାଦ କହିଦେଉ, ପ୍ରଭୁ ପ୍ରେଜ୍ ଦ ଲର୍ଡ, ବହୁତ ଉତ୍ତମ ପ୍ରଭୁ, ତୁମେ ମହାନ ଅଟ, ତୁମ୍ଭ ଭଳିଆ କେହି ନାହାନ୍ତି ପ୍ରଭୁ। ଆମେ ଏତିକି ମାତ୍ର କହିଦେଉ। କିନ୍ତୁ ଏଇ ଜାଗାରେ ଆମେ ଶିଖିବା ଆଜି ଦିନରେ, ଯୋଉଟା କି ପ୍ରଭୁ ଯେତେବେଳେ ଆମ୍ଭମାନଙ୍କ ଜୀବନରେ କିଛି ଆଶୀର୍ବାଦ ଦିଅନ୍ତି, ସୁନିଶ୍ଚିତ ଭାବରେ ପ୍ରଭୁ କାହାକୁ ମଧ୍ୟ କହନ୍ତି ନାହିଁ ମୁଁ ତୁମ ପାଇଁ ଦେଇପାରେ ନା କହିକି। ଯେଉଁ ପ୍ରକାର ପରିସ୍ଥିତି ବି ଥାଉ, ପ୍ରଭୁ ଆମ୍ଭମାନଙ୍କୁ ସୁନିଶ୍ଚିତ ଭାବରେ ସାହାଯ୍ୟକାରୀ ପରମେଶ୍ୱର ଅଟନ୍ତି। ତ ଆମ୍ଭେମାନେ ପ୍ରଭୁଙ୍କୁ କ'ଣ ମାଗିବାର ଅଛି କହିଲେ, ପ୍ରଭୁ ତୁମ୍ଭର ସେଇ ସୌନ୍ଦର୍ଯ୍ୟ ଦେଖିବା ପାଇଁ। କୋଉ ସୌନ୍ଦର୍ଯ୍ୟ? ପ୍ରଭୁଙ୍କର କୌଣସି ରୂପ ଅଛି ପ୍ରିୟ ମଣ୍ଡଳୀ? ପ୍ରଭୁଙ୍କର ରୂପର ସୌନ୍ଦର୍ଯ୍ୟ ନୁହେଁ। ପ୍ରଭୁଙ୍କର ବାକ୍ୟ, ପ୍ରାର୍ଥନା, ସହଭାଗିତା ଏବଂ ତାହାଙ୍କର ଅନୁଭୂତିର ଯୋଉ ସୌନ୍ଦର୍ଯ୍ୟ ଅଛି, ମୁଁ ତାହା ଦେଖିବା ପାଇଁ ପ୍ରଭୁ ଗୋଟେ ବରଦାନ ମାଗୁଅଛି। ସେଇ ବରଦାନ କ'ଣ ପ୍ରଭୁ, ଯଦି ଆମେ ମାନେ ପ୍ରଶ୍ନ କରିବା, ତ ଏଇ ଜାଗାରେ ରଚକ କହୁଛନ୍ତି, ପ୍ରଭୁ ଯାବଜୀବନ ତୁମ୍ଭ ଉପସ୍ଥିତିରେ ମତେ ବାସ କରିବାର ଅଛି। ହାଲେଲୁୟା। ପ୍ରଭୁ ତୁମ ଉପସ୍ଥିତିରେ ବାସ କରିବାର ଗୋଟେ ବରଦାନ ମତେ ଦିଅ। କାହିଁକି କହିଲେ, ମୋର ପ୍ରାଣକୁ ବଞ୍ଚେଇଲ, ମୋର ଜୀବନକୁ ସୁରକ୍ଷା ଦେଲ, ମୋର ପରିସ୍ଥିତିରେ ମୋତେ ସହବର୍ତ୍ତୀ ହେଲ, ମୋ ଦୁଃଖ ସମୟରେ ମୋତେ ଭରସା ଦେଲ ପ୍ରଭୁ, ମୋ କଷ୍ଟ କାଳରେ ମୋତେ ଉଠେଇଲ ପ୍ରଭୁ। ସେଥି ନିମନ୍ତେ ଯାବଜୀବନ ପ୍ରଭୁ ମୁଁ ତୁମ୍ଭ ପ୍ରାଙ୍ଗଣରେ ବୃଦ୍ଧି ପାଇବାର ଅଛି। ପ୍ରଭୁ ତୁମ୍ଭର ସହଭାଗିତାରେ ମୋତେ ବୃଦ୍ଧି ପାଇବାର ଅଛି। ପ୍ରଭୁ ତୁମ୍ଭ ବାକ୍ୟରେ, ପ୍ରାର୍ଥନାରେ ମୁଁ ବୃଦ୍ଧି ପାଇବାର ଅଛି। ଏହା ହେଉଛି ପ୍ରକୃତ ବିଶ୍ୱାସୀ ମାନଙ୍କର ଗୁଣ। ପ୍ରିୟ ମଣ୍ଡଳୀ, ଯେତେବେଳେ ଆମେ ମାନେ ପ୍ରଭୁଙ୍କ ନିକଟରେ ଆସିଛୁ ଆଜି ଦିନରେ, ଆମେ ପ୍ରଭୁଙ୍କୁ ମାଗିକି ଆମେ ମାନେ ଚାଲିଯିବା, ପ୍ରଭୁ ତାହା ଚାହୁଁନାହାନ୍ତି। ପ୍ରଭୁଙ୍କୁ ଏହା ବି ମାଗିବାର ଅଛି, ପ୍ରଭୁ ମତେ ଏଇ ପ୍ରକାର ଗୋଟେ ବରଦାନ ଦିଅ, ଯୋଉ ବରଦାନ କି ମୋ ଜୀବନ ତମାମ ପ୍ରଭୁ ତୁମ୍ଭ ପ୍ରାଙ୍ଗଣରେ ମୁଁ ବାସ କରିପାରିବି, ବା ତୁମ୍ଭର ସହଭାଗିତାରେ ବାସ କରିବି, ବା ତୁମ୍ଭ ବାକ୍ୟରେ ମୁଁ ଯୋଉ ପ୍ରକାର ବୃଦ୍ଧି ପ୍ରାପ୍ତ ହେଇପାରିବି, ପ୍ରଭୁ ସେଇ ପ୍ରକାର ମତେ ସାହାଯ୍ୟ କର କହିକି ଆମ୍ଭେମାନେ ପ୍ରଭୁଙ୍କୁ ମାଗିବାର ଅଛି। ଆଉ ଗୋଟେ ବିଷୟକୁ ବି ଦେଖିବା। ଦେଖନ୍ତୁ, ଗୀତ ସଂହିତା 63 ଅଧ୍ୟାୟର 6 ପଦକୁ ବି ପଢିବା। ମାନେ ଗୀତ ସଂହିତା 63ର 6 ପଦ। ମୁଁ ଶଯ୍ୟା ଉପରେ ତୁମ୍ଭକୁ ସ୍ମରଣ କରିବା ବେଳେ, ମୁଁ ଶଯ୍ୟା ଉପରେ ତୁମ୍ଭକୁ ସ୍ମରଣ କରିବା ବେଳେ, ରାତ୍ରିର ପ୍ରହରକୁ, ରାତ୍ରିର ପ୍ରହରକୁ, ପ୍ରହର, ପ୍ରହର ତୁମ୍ଭ ବିଷୟ ଧ୍ୟାନ କରେ। ମୁଁ ତୁମ୍ଭ ବିଷୟକୁ କଣ କରେ? ଧ୍ୟାନ କରେ। ଜ୍ଞାନ କରେ। କୋଉ ପଦ ପଢିଲ? 6 ପଦ। କେନ ଅଧ୍ୟାୟ? 63, 63ର 4 ପଦ, 6 ପଦ। అవును, తెలుగు బైబిల్ ଅଲଗା ଅଛି। నీ నామమును నీ చేతులెత్తెదను, ଓଡ଼ିଆରେ କୋଉ ଜାଗାରେ ଅଛି ଏଠି? ମୁଁ ତୁମ୍ଭ ନାମର ହସ୍ତ ଉଠେଇକି ଡାକିବି ଅଛି ଓଡ଼ିଆରେ ଏଇଟା ନାଇଁ ନା? ତ ଠିକ ଅଛି, ଚାରିପଦ। ଏହି ରୂପେ ମୁଁ ଯାବଜୀବନ ତୁମର ଏହି ଧନ୍ୟବାଦ ରୂପେ ମୁଁ କରିବି। ଯାବଜୀବନ ତୁମ୍ଭର ଧନ୍ୟବାଦ ଦେବି। ମୁଁ ତୁମ୍ଭ ନାମରେ, ମୁଁ ତୁମ୍ଭ ନାମରେ ଆପଣା ହସ୍ତ ଉଠାଇବି। ଆପଣା ହସ୍ତ ଉଠେଇବି। ହାଲେଲୁୟା। ଦେଖୁ ପ୍ରଭୁଙ୍କ ଲୋକମାନେ, ଆମେ ମାନେ ଯାବଜୀବନ ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦେବି। କାରଣ କ'ଣ କହିଲେ, ମୁଁ ଯେତେଟି ଗୀତ ସଙ୍ଗୀତ ଦେଖାଉଛି ଆପଣମାନଙ୍କୁ, ଏଇ ସବୁ ଗୀତରେ ଗୀତ ରଚକ ମାନେ ସେମାନଙ୍କ ଜୀବନରେ ପାଇଥିବା ଉଦ୍ଧାର ପରେ ସେମାନେ ପ୍ରଭୁଙ୍କୁ ଦେଇଥିବା ଧନ୍ୟବାଦ ଏହା। ପ୍ରଭୁଠାରୁ ସେମାନେ କିଛି ପାଇଲା ପରେ ପ୍ରଭୁଙ୍କୁ ସେମାନେ କୃତଜ୍ଞତାର ସହିତ କହୁଛନ୍ତି ଯେ, ଯୋଉଟାକି ଆମେ ମାନେ 27ରେ ଦେଖିଲା ଯେ, ପ୍ରଭୁ ଗୋଟେ ବରଦାନ ଦିଅ ଯେ ତୁମର ସହଭାଗିତାରେ ମୁଁ ବଢିବି। ମୁଁ ମାତ୍ର ଜୀବନ ପାଇଲି କହିକି ମୁଁ ଯିବି ନାହିଁ, କିନ୍ତୁ ସବୁ ସମୟରେ ତୁମ ସହଭାଗିତାରେ ମୋତେ ବଢିବାର ଅଛି। ଏବଂ ଯୋଉଟା ଦ୍ୱିତୀୟ ଆମେ ମାନେ ଦେଖୁଛୁ, 63 ଅଧ୍ୟାୟକୁ ଯେତେବେଳେ ଆମେ ମାନେ ପହଞ୍ଚିଛୁ, ଏଇ ଜାଗାରେ ମଧ୍ୟ ଆମେ ଦେଖୁଛୁ, ପ୍ରଭୁ ତୁମ୍ଭକୁ ମୋର ଯାବଜୀବନ ଧନ୍ୟବାଦ ଦେବି। କିନ୍ତୁ କେମିତି ମୁଁ ଧନ୍ୟବାଦ ଦେବି କହିଲେ, ମୁଁ ହସ୍ତ ଉତ୍ତୋଳନ କରିକି ତୁମକୁ ଧନ୍ୟବାଦ ଦେବି। ହାଲେଲୁୟା। ହସ୍ତ ଉତ୍ତୋଳନ କାହାକୁ ସୂଚନା ଦିଏ କହିଲେ, ନିଜକୁ ନିଜେ ଆମେ ନତ ହେବା। ପ୍ରଭୁ ମୁଁ ତୁମ୍ଭଠାରେ ସମ୍ପୂର୍ଣ୍ଣ ଭାବରେ ସରାଉଣ୍ଡିଂ ହେଇଗଲି, ପ୍ରଭୁ ମୋ ହସ୍ତରେ ସମର୍ପିତ ହେଇଗଲି। ମୋ ବୁଦ୍ଧିରେ ନୁହେଁ, ମୋ ଜ୍ଞାନରେ ନୁହେଁ, ମୋ ବିବେଚନାରେ ମୁଁ ତୁମକୁ ଡାକୁ ନାହିଁ। ପ୍ରଭୁ ତୁମେ ଯୋଉଟା ମତେ କହିବ, ମୁଁ ତାହା କରିବା ପାଇଁ ପ୍ରସ୍ତୁତି ଅଟେ। ଆରାଧନାର ପ୍ରକୃତ ଉଦ୍ଦେଶ୍ୟରେ ବି ତାହା ରହିବାର ଅଛି। ପ୍ରଭୁ ତୁମେ ଯାହା କହିବ ମତେ, ବା ତୁମ ଉଦ୍ଦେଶ୍ୟରେ ମତେ ଯୋଉ ପ୍ରକାର ତୁମେ ଚାହୁଁଅଛ, ମୁଁ ସେଇ ପ୍ରକାର ରୀତିରେ ତୁମ୍ଭର ଧନ୍ୟବାଦ କରିବି ବା ତୁମ୍ଭର ପ୍ରଶଂସା କରିବି। ତ ସେଥି ନିମନ୍ତେ ଆମ୍ଭେମାନେ ଜାଣିବାର ଅଛି ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ନିକଟ ଯେତେବେଳେ ଆସିଛୁ, ପ୍ରଭୁ ଆମମାନଙ୍କୁ ଜୀବନ ଦେଇଥିବାର ଆମମାନେ ଆଜି ସୁରକ୍ଷିତ ଅଛୁ। ଏବଂ ପ୍ରଭୁଠାରେ ଯେତେବେଳେ ଆମେ ଆସିଛୁ, ପ୍ରଭୁଙ୍କୁ ଯେତେବେଳେ ଆମେମାନେ ମାଗୁ, ପ୍ରଭୁ ଆମମାନଙ୍କୁ ଆରୋଗ୍ୟ ମଧ୍ୟ ଦିଅନ୍ତି, ସମସ୍ୟାରୁ ପ୍ରଭୁ ଉଦ୍ଧାର କରନ୍ତି, ସଙ୍କଟରୁ ମଧ୍ୟ ଉଦ୍ଧାର କରନ୍ତି। କିନ୍ତୁ ପ୍ରଭୁଙ୍କୁ ଭୁଲି ନଅଛୁ ଆମେମାନେ। ସମୟ ଅନୁଯାୟୀ ପ୍ରତ୍ୟେକ ପରିସ୍ଥିତିରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଚାଲିବାର ଅଛି। କାରଣ କ'ଣ କହିଲେ, ଆମ୍ଭର ପ୍ରଭୁ ପ୍ରାଣ ବା ଜୀବନ ଦେବା ପରମେଶ୍ୱର। ଆମ୍ଭମାନଙ୍କୁ ଆମେ ଯେଉଁ ପ୍ରକାର ପରିସ୍ଥିତିରେ ବି ଥାଉ, ଆଜି ଦିନରେ ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ କରନ୍ତି କହିଲେ, ଏକ ନୂତନ ଜୀବନ ଦିଅନ୍ତି, ଏକ ନୂତନ ରୀତିରେ ଆମ୍ଭମାନଙ୍କୁ ସେ ଗଢ଼ନ୍ତି ଏବଂ ନୂତନ ରୀତିରେ ତାଙ୍କର ଉପସ୍ଥିତିକୁ ପୁନର୍ବାର ନେଇକି ଆସନ୍ତି। ସେଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଏବଂ ତା ସହିତ ପ୍ରିୟ ମଣ୍ଡଳୀ, ମୁଁ ଗୋଟେ ସାକ୍ଷ୍ୟ କହିଲା ପରେ ଆମେ ଆରାଧନାକୁ ଯିବା। ମୁଁ ବିଗତ ସପ୍ତାହରେ ଗୋଟେ ପରିବାରକୁ ଯାଇଥିଲି, ଯେଉଁ ପରିବାର ମଧ୍ୟରେ କି 3 ଜଣ ସଦସ୍ୟ ଅଛନ୍ତି। ପରିବାର ମଧ୍ୟରେ ବାପା, ମା ଏବଂ ଗୋଟିଏ ଝିଅ ସନ୍ତାନ ଅଛି ତାଙ୍କ ପରିବାରରେ। ଏ 3 ଜଣଙ୍କ ଥିବା ଏ ପରିବାର ମଧ୍ୟରେ ବାପା ଏବଂ ଝିଅଙ୍କର ଦେହ ବହୁଳ ଅସୁସ୍ଥତାର ଅଛି, ଯେଉଁଟାକି ବାପାଙ୍କୁ ଯେଉଁଟାକି ଆମେ ମାନେ କ'ଣ କହୁ, ଡେଙ୍ଗୁ ଜ୍ୱର ଯେଉଁଟା କହନ୍ତି। ଡେଙ୍ଗୁ ଜ୍ୱର କହିଲେ ମ୍ୟାଲେରିଆ ଠାରୁ ମଧ୍ୟ ଭୟାନକ ଜ୍ୱର ଅଟେ ତାହା। ସେହି ପ୍ରକାର ଜ୍ୱରରେ ବାପା ଆକ୍ରାନ୍ତ ହୋଇଛନ୍ତି ଏବଂ ହସ୍ପିଟାଲରେ ଅଛନ୍ତି। ନିଜ ଝିଅ ମଧ୍ୟ ତାର ଦେହ ଯେଉଁଟାକି ଗୋଟେ ପୋଲିଓର ଆକ୍ରାନ୍ତ ସେ ଝିଅ, ତ ବର୍ତ୍ତମାନ ସେ କୋମା ଅବସ୍ଥାରେ, ସେ କଟକ ହସ୍ପିଟାଲରେ ଅଛନ୍ତି। ତ ଏଇ ପ୍ରକାର ପରିସ୍ଥିତିରେ ତାଙ୍କର ସ୍ତ୍ରୀ ମୋତେ ଫୋନ କଲେ, ମୋତେ ଡାକିଲେ, ଆସନ୍ତୁ ପାଷ୍ଟର ଆମ ଗୃହକୁ ଟିକେ। ତ ମୁଁ ଯେତେବେଳେ ସେ ଗୃହ ଗଲି, ପଚାରିଲି ଆପଣ ସ୍ୱାମୀ କହିଲେ, ସେ କହିଲେ ଆଜ୍ଞା ହସ୍ପିଟାଲରେ ଅଛନ୍ତି ଆଉ ମୁଁ ହସ୍ପିଟାଲକୁ ବାହାରିଛି, ଆପଣ ବି ଚାଲନ୍ତୁ କହିଲେ। ମୁଁ ହସ୍ପିଟାଲ ଗଲି, ତାଙ୍କ ପାଇଁ ପ୍ରାର୍ଥନା କଲି। କିନ୍ତୁ ଯେତେବେଳେ ମୁଁ ପ୍ରାର୍ଥନା କଲି, ପୁନର୍ବାର ମୁଁ ଭାବିଲି ତାଙ୍କ କୂଳରେ କେହି ସନ୍ତାନ ନାହାନ୍ତି। ତ ହୁଏତ ମୁଁ ତାଙ୍କୁ ତଥାପି ପ୍ରଶ୍ନ କଲି, ଭଉଣୀ ଆପଣଙ୍କ ପରିବାର କିଏ ରହନ୍ତି? ସେ କହିଲେ ମୋର ଗୋଟେ ଝିଅ ଆଜ୍ଞା, ସେ ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଇଛି ଏବଂ କଟକ ହସ୍ପିଟାଲ ସେ ଭର୍ତ୍ତି ହେଇଛି। ତାହେଲେ କିଏ ଅଛନ୍ତି ସେଇ ଜାଗାରେ? ସେ କହିଲେ ମୋ ପଡ଼ୋଶୀ ବନ୍ଧୁ ଜଣେ ମୋର ସାହାଯ୍ୟ କଲେ ଏବଂ ସେମାନେ ସେହି ଜାଗାରେ ଅଛନ୍ତି ଏବଂ ମୁଁ ମୋ ସ୍ୱାମୀର ଶରୀର ତାଙ୍କର ଅସୁସ୍ଥତାରେ ମୁଁ ତାହାଙ୍କ ସହିତ ଅଛି ସେଇ ଜାଗାରେ। ତ ସେଇ ସମୟରେ ମୁଁ ତାଙ୍କୁ ପ୍ରଶ୍ନ କଲି, ତୁମର ବିଶ୍ୱାସ ଧନ୍ୟବାଦ ଭଉଣୀ। ତ ମୁଁ ତାଙ୍କୁ ଧନ୍ୟବାଦ ବି ଦେଲି। ସେଇ ସମୟରେ ସେ ଗୋଟେ ବିଷୟ ମୋତେ କହିଲେ, ପାଷ୍ଟର ଆଜ୍ଞା, ସଦାପ୍ରଭୁଙ୍କ ବିଷୟରେ ମୁଁ ଜାଣେ, ଯେଉଁଟାକି ଆମ୍ଭମାନଙ୍କୁ ପ୍ରାଣ ଦେଇକି ସୁରକ୍ଷିତ ରଖନ୍ତି। ହାଲେଲୁୟା। ମୁଁ ଏ ସାକ୍ଷ୍ୟ କାହିଁକି ରଖିଲି କହିଲେ ଯେ ସମାଜର ଅନେକ ଲୋକ ଅଛନ୍ତି ଅସ୍ତବ୍ୟସ୍ତ ଅବସ୍ଥାରେ, ତଥାପି ସେମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ପ୍ରିୟ ମଣ୍ଡଳୀ, ହସ୍ପିଟାଲରେ ଅଛନ୍ତି, ଝିଅକୁ ଦେଖିବା ପାଇଁ ଦୂରାନ୍ତରରେ ମା ଅଛନ୍ତି, ତଥାପି ତାଙ୍କର ବିଶ୍ୱାସ ମୋର ପ୍ରଭୁ ମୋ ପରିବାରକୁ ପ୍ରାଣ ବା ଜୀବନର ସହିତ ସୁରକ୍ଷା ଦେବେ। ହାଲେଲୁୟା, ହାଲେଲୁୟା। ତ ଆଜି ଆମେ ମାନେ ପ୍ରିୟ ମଣ୍ଡଳୀ, ପ୍ରଭୁ ସବୁ କିଛି ଦେଲା ପରେ ବି ଅନେକ ସମୟରେ ପ୍ରଭୁଙ୍କୁ ହସ୍ତ ଉଠେଇକି ଆରାଧନା କରିବା କହିଲେ ଗୋଟେ ସେକେଣ୍ଡ ବି ଆମ ମାନଙ୍କ ହସ୍ତ ଉଠେଇ ପାରୁନଥିବ। ଅନେକ ସମୟରେ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ଆମ ହସ୍ତ ଉଠେଇକି ଆରାଧନା କରିବା ପାଇଁ କୁଣ୍ଠାବୋଧ କରନ୍ତୁ ମାନେ। ଅନେକ ସମୟରେ ଆମମାନଙ୍କର ମୁଖ ଖୋଲିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଏ ଗୀତ ରଚକ ମାନେ ଯୋଉ ଗୀତ ଲେଖିଛନ୍ତି ନା, ସେମାନେ ନିଜ ନିଜ ହୃଦୟରେ ଗାଇନାହାନ୍ତି। ସେମାନେ ହଜାର ହଜାର ଲୋକଙ୍କ ସମ୍ମୁଖରେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ସେମାନେ କହିଛନ୍ତି, ପ୍ରଭୁ ତୁମେ କର୍ଣ୍ଣପାତ କଲ, ମୋର ପ୍ରାର୍ଥନା ଶୁଣିଲ। ମୋତେ ପାତାଳରେ ଥିବା ସମୟରେ ବା ମୋ ପ୍ରାଣ ଚାଲି ଯାଇଥିବା ସମୟରେ, ଶତ୍ରୁମାନେ ଘେରେଇଥିବା ସମୟରେ, ପ୍ରଭୁ ଅନ୍ଧକାରମୟ ଜୀବନ ଥିବା ସମୟରେ ପ୍ରଭୁ ମୋତେ ପ୍ରାଣ ବା ଜୀବନ ଦେଲ ପ୍ରଭୁ। ସେଥିପାଇଁ ପ୍ରଭୁ ତୁମ୍ଭଠାରେ ଗୋଟେ ବରଦାନ ଦରକାର। କ'ଣ କହିଲେ, ଜୀବନ ତମାମ ପ୍ରଭୁ ତୁମ୍ଭ ପ୍ରାଙ୍ଗଣରେ ହସ୍ତ ଉଠେଇକି ତୁମ୍ଭକୁ ଆମେ ଧନ୍ୟବାଦ ଦେବୁ। ହାଲେଲୁୟା। ଆଜି ଆମେ ବି ସେଇ ପ୍ରକାର ହେବା କଥା ପ୍ରଭୁଠାରେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ପ୍ରଭୁଙ୍କୁ ସ୍ତୁତି ଗୌରବ କରିବା ନିମନ୍ତେ, ପ୍ରଭୁଙ୍କର ନାମକୁ ଉନ୍ନତ ସ୍ଥିତିରେ ଆମେ ମାନେ ଆରାଧନା କରିବା ପାଇଁ କେବେ ବି ଏକ ନିରାଶମୟ ଜୀବନ ବା ଏକ ଦୁର୍ବଳ ବ୍ୟକ୍ତି ଭାବେ ଆମେ ଆରାଧନା ନ କରୁ। ଆମମାନେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେବାର ଅଛି, ପବିତ୍ର ଆତ୍ମାଙ୍କୁ ମାଗିବାର ଅଛି, ପବିତ୍ର ଆତ୍ମା ମୋତେ ଶକ୍ତି ଦିଅ, ସାମର୍ଥ୍ୟ ଦିଅ ପ୍ରଭୁ। ଏହି ସମୟରେ ମୁଁ ତୁମର ଆରାଧନା କରିବି। ତୁମ୍ଭ ବାକ୍ୟର ଅନେକ ଲୋକମାନେ ତୁମର ଗୌରବ କରିଛନ୍ତି ପ୍ରଭୁ। ଯୁଗ ବିତି ଯାଇଛି, କିନ୍ତୁ ପ୍ରଭୁ ସେମାନଙ୍କ ଆରାଧନା ଆମେ ସ୍ମରଣ କରୁଅଛୁ, କିନ୍ତୁ ସେମାନଙ୍କ ଭଳି ଆରାଧନା କରିବାର ସାମର୍ଥ୍ୟ ଆମ୍ଭ ନିକଟରେ ହେଇପାରୁନାହିଁ ପ୍ରଭୁ କହିକି ଆମେ ପ୍ରଭୁଙ୍କର ସାହାଯ୍ୟ ମାଗିବାର ଅଛି। ଆମ୍ଭେମାନେ ଆମ୍ଭମାନଙ୍କର ବଳ ଦେଖେଇବା ପାଇଁ ନୁହେଁ, ଆମ୍ଭମାନଙ୍କ ଜ୍ଞାନ ଦେଖେଇବା ପାଇଁ ନୁହେଁ ପ୍ରିୟ ମଣ୍ଡଳୀ, ଏକମାତ୍ର ତାହାଙ୍କର ଅନୁଗ୍ରହରେ ଆମେ ଜୀବିତ ଥିବାରୁ ଆମେ ତାହାଙ୍କ ହସ୍ତରେ ସମର୍ପିତ ହେଇକି ଆମେ ଆରାଧନା କରିବାର ଅଛି। ହାଲେଲୁୟା। ତା ସହିତ ଦୟାକରି ସମସ୍ତେ ଛିଡ଼ା ହେବା ସମୟରେ ପ୍ରଭୁଠାରେ ସମର୍ପିତ ହେବା। ଆମେ ସମସ୍ତେ ପ୍ରିୟ ମଣ୍ଡଳୀ ଦାଉଦ ଠାରୁ ଶ୍ରେଷ୍ଠ ନୁହଁ ମାନେ, କି ନଚେତ୍ ବାଇବେଲରେ ଲେଖାଯାଇଥିବା ଅନେକ ଦାସମାନଙ୍କ ଠାରୁ ଆମେ ଶ୍ରେଷ୍ଠ ନୁହଁ, କିନ୍ତୁ ପ୍ରଭୁ ତାଙ୍କ ଅନୁଗ୍ରହ ହେତୁ ଆମମାନଙ୍କ ପାପୀ ଥିବା ସତ୍ତ୍ୱେ ଆମମାନଙ୍କ ପ୍ରାର୍ଥନା ଶୁଣିକି ଆମମାନଙ୍କୁ ସଜୀବ ମଧ୍ୟରେ ନୁହେଁ, ଆରୋଗ୍ୟର ସହିତ ରଖିଛନ୍ତି, ସଙ୍କଟରୁ ଉଦ୍ଧାର କରିଛନ୍ତି, ସମସ୍ୟାରୁ ଉଦ୍ଧାର କରିଛନ୍ତି, ପାପରୁ ଉଦ୍ଧାର କରିଛନ୍ତି ସେ ଆମମାନଙ୍କୁ। ସେଥି ନିମନ୍ତେ ଆମେ ପ୍ରଭୁଙ୍କୁ ଆରାଧନା କରିବା, ସେଇ ସଦାପ୍ରଭୁକୁ ଆମେ ଧନ୍ୟବାଦ ଦେବା।